ବିବାଦରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କ ଟ୍ୱିଟ୍। ଚାକିରି ଆବେଦନ କରିବାକୁ ଆହ୍ୱାନ କରି ବିରୋଧୀଙ୍କ ଦ୍ୱାରା ସମାଲୋଚନାର ଶିକାର ହେଲେ ଅମର। ଅମରଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ୍ କଲେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହା। ଆଉ ଲେଖାଶ୍ରୀଙ୍କ ସିଧା ସିଧା ଅଭିଯୋଗ ଲୋକଙ୍କୁ ଭକୁଆ ବନାଇବା ପାଇଁ ବିଜେଡି ଦଳ ଆଉ ଏକ ଚାଲ ଆରମ୍ଭ କରିଛି। ନଜର ପକାନ୍ତୁ ସାଂସଦ ଅମର ପଟ୍ଟନାୟକଙ୍କ ଏହି ଟ୍ୱିଟ୍ ଉପରେ। ଆଉ ଏଥିରେ ଲୋକଙ୍କୁ ଚାକିରି କରିବାକୁ ଆବେଦନ କରିବାର ଆହ୍ୱାନ କରିଛନ୍ତି ଅମର। ଅମର ଏଥିରେ ଉଲ୍ଲେଖ କରିଛନ୍ତି, ମୁଁ କଥା ଦେଇପାରୁନି କିନ୍ତୁ ନିଶ୍ଚିତ ଚେଷ୍ଟା କରିବି। ଯେଉଁ ପ୍ରବାସୀ ଶ୍ରମିକମାନେ ଚାକିରି ପାଇଁ ବାହାର ରାଜ୍ୟକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ସେ ଅଭିଯାନ ଆରମ୍ଭ କରିଥିବା କହିଥିବା ବେଳେ ଏହାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଲେଖାଶ୍ରୀ। ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ। ଲେଖାଶ୍ରୀ ଉଲ୍ଲେଖ କରିଛନ୍ତି, ଅଲାଜୁକ ମୁହଁରେ ବଥ ହେଲେ କୁହେ ଛାଇ ହୋଇଛି। ଆଉ ବିଜେଡି ସାଂସଦ ଏପରି ଟ୍ୱିଟ୍ କରି ଓଡ଼ିଶାରେ ଦାଦନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଠିକା ନେଇଛନ୍ତି। ଏଠି ଚାକିରି ଦେଇପାରୁନାହାନ୍ତି, ବାହାରେ ଚାକିରି ନାଁରେ ବିକ୍ରି କରିବାର ଚକ୍ରାନ୍ତ ଚାଲିଛି। ବିଜେଡିର ସବୁ ସ୍କାମ୍ ଭଳି ଏହା ଏକ ମହାସ୍କାମ୍। କୁଚି ମାଲେମାଲ ଓ ନିରୀହ ଓଡ଼ିଆ ଭକୁଆ ବୋଲି ଲେଖାଶ୍ରୀ କହିବା ସହ ସାବଧାନ ରହିବାକୁ ସୋସିଆଲ ମିଡିଆରେ ଆହ୍ୱାନ କରିଛନ୍ତି। ପୁଣି କରୋନା ମହାମାରୀ ସମୟରେ ତାଙ୍କୁ ଓଡ଼ିଶାରେ ନିଯୁକ୍ତି ଦେବେ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇକି ରାଜ୍ୟକୁ ଆଣିଲେ, ଆଉ ଏବେ ତାଙ୍କୁ ପୁଣି ଆଉଥରେ ଅନ୍ୟ ରାଜ୍ୟରେ ନେଇକି କାମ ଯୋଗାଇ ଦେବାର ବାହାନା କରିକିରି ବିକ୍ରି କରିବାର ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ଏ ଶାସକ ଦଳ। ଇଏ ଦୋ ନମ୍ବରୀ ସ୍କିମ୍ କରିକିରି ଓଡ଼ିଶାବାସୀଙ୍କୁ ଭଣ୍ଡେଇବାର ଅପଚେଷ୍ଟା ନ କରନ୍ତୁ, ଏବଂ ଓଡ଼ିଶାବାସୀଙ୍କୁ ମୁଁ ସତର୍କ କରିଦେବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ପ୍ରତ୍ୟେକ ସ୍କିମ୍ ଭଳି ଏହି ସ୍କିମ୍କୁ ମଧ୍ୟ ଆପଣ ସତର୍କ ରୁହନ୍ତୁ, 50 ଥର ଭାବନ୍ତୁ। ସେପଟେ ଲେଖାଶ୍ରୀଙ୍କ ଏହି ଟ୍ୱିଟ୍କୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସାଂସଦଙ୍କୁ ସମାଲୋଚନା କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଗୋଲକ କହିଛନ୍ତି, 20 ବର୍ଷ ସରକାରରେ ନିଯୁକ୍ତି ଦେଇନପାରି ଏପରି କଥା କହିବା ଏହା ଗରିବଙ୍କ ପ୍ରତି ଉପହାସ। ଅମର ବାବୁଙ୍କ ଏପରି ଟ୍ୱିଟ୍ କଟା ଘାରେ ଚୂନ ଲଗାଇବା ସଦୃଶ। ଇଏ ହେଉଛି ଗରିବ ଓଡ଼ିଆ ଯିଏ ଭୋକ ବିକଳରେ ପୁଣି ଓଡ଼ିଶା ଛାଡ଼ିକିରି ପୁଣି ବାହାର ରାଜ୍ୟକୁ ଯାଉଛି, ତା ପ୍ରତି ଏକ ଉପହାସ, କଟା ଘାରେ ଚୂନ ମାରିବା ସଦୃଶ। ନିଜର ତ ସରକାର ଏଇଠି ଅଛି, 20 ବର୍ଷ ଭିତରେ ଆପଣ ସ୍ୱୀକାର କରୁଛନ୍ତି ଯେ ଲୋକ ଆପଣଙ୍କର ଏଠି ଚାକିରି ପାଇପାରୁନାହାନ୍ତି, ଆପଣଙ୍କ ସରକାର ଚାକିରି ଦେଇପାରୁନାହାନ୍ତି, ତେଣୁ ଆପଣ ବ୍ୟକ୍ତିଗତ ପ୍ରଚେଷ୍ଟାରେ କିଛି ଲୋକଙ୍କୁ ପୁଣି ସେଇ LNT ଭଳି କମ୍ପାନୀରେ ଚାକିରି ଦେବାର କଥା ଆପଣ କହୁଛନ୍ତି, ତା ମାନେ ଓଡ଼ିଶାରେ ଆପଣ ଚାକିରି ଦେଇପାରିବେ ନାହିଁ। ଆପଣ ଡାଟାବେସ୍ ମାଗୁଛନ୍ତି, ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଯେଉଁ ଡାଟାବେସ୍ ତିଆରି କରିଥିଲେ ପ୍ରବାସୀ ଶ୍ରମିକ ଆସିଲା ବେଳେ, ସେଇ ଡାଟାବେସ୍ ରାଜ୍ୟ ସରକାର ଦେଇଦିଅନ୍ତୁ ଅମର ବାବୁଙ୍କୁ, ଅମର ବାବୁ ତାକୁ ଲୋକମାନଙ୍କୁ କାମରେ ଲଗେଇବେ। ନିଯୁକ୍ତି ମେଳାନାରେ କୋଟି କୋଟି ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ। ସେପଟେ ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି, ଅନ୍ୟପଟେ ନିଯୁକ୍ତି ନ ପାଇ ଦାଦନ ଖଟୁଛନ୍ତି ରାଜ୍ୟବାସୀ। ସେପରି ସ୍ଥିତିରେ ସାଂସଦ ଅମର ପଟ୍ଟନାୟକଙ୍କ ଟ୍ୱିଟ୍କୁ ନେଇ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ଝଡ଼। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।